ହ୍ୟାଲୋ ପିଲାମାନେ, ଆଜିର ଏହି କ୍ଲାସ୍ ଆମେ କରିବାକୁ ଯାଉଛନ୍ତି କ'ଣ ନା ଦ୍ୱିତୀୟ ଅଧ୍ୟାୟ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଥିରେ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ପଢ଼ିବା। ତ ଏଇଠି ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଅମ୍ଳ କ'ଣ, କ୍ଷାରକ କ'ଣ, ଲବଣ କ'ଣ, ତା ବିଷୟରେ ଆମେ ପଢ଼ିବା। ତ ଅମ୍ଳ କ'ଣ, ପାଟିକି ଆମ୍ବିଳା ଲାଗିବ ବା ପାଟିକି କ'ଣ ଲାଗିବ ନା ଖଟା ଲାଗିବ। ଆଉ କ୍ଷାରକ କ'ଣ, ପାଟିକି ଖାରିଆ ଲାଗିବ। ଲବଣ କ'ଣ, ଲବଣ ହେଲା ଅମ୍ଳ ଆଉ କ୍ଷାରକ ମିଶିଲେ କ'ଣ ହୁଏ ନା ଲବଣ ମିଳେ, ତା ସାଙ୍ଗରେ ଜଳ ମିଳେ। ଠିକ୍ ଅଛି, ତ ସେଇ ବିଷୟରେ ଆମେ ପଢ଼ିବା ହେଲା। ଧର ଏଇଠି ଗୋଟେ ଦେଇଛି ଗୋଟେ କୋଶ୍ଚିନ୍ ଟାଇପ୍ର ଦେଇଛି। ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ଅମ୍ଳ ବା ଏସିଡ଼୍ ଜାତୀୟ ଖାଦ୍ୟ ଖାଇବାକୁ ଖଟା ଲାଗେ, ପଢ଼ିଛନ୍ତି। ଆଉ କ୍ଷାରକ ଜାତୀୟ ଖାଦ୍ୟ ଖାରିଆ ଲାଗେ। ସେଇଭଳିଆ ଯଦି ତୁମ ପରିବାରରେ କାହାକୁ ଅମ୍ଳଜନିତ ସମସ୍ୟା ହେଇଛି ହେଲା, ଏସିଡ଼ିଟି ହେଇଛି, ତ ତା'ର କ'ଣ ଆମେ ଉପଚାର କରିବା? ଲେମ୍ବୁ ରସ ନେବା ନା ଭିନେଗାର ନେବା ନା ଖାଇବା ସୋଡ଼ା ଦ୍ରବଣ ନେବା, କ'ଣ ସବୁ ନେବା? ଧର ଆମେ ଖାଉଛନ୍ତି, ଯାହା ବି ଖାଉଛନ୍ତି ସବୁ ଯାଉଛି କେଉଁଠିକି, ପେଟକୁ ଯାଉଛି। ପେଟରେ କ'ଣ ଅଛି, ଷ୍ଟୋମାକ୍କୁ ଯାଉଛି। ଷ୍ଟୋମାକ୍ ଭିତରେ କ'ଣ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଛି, HCl। ତ ସେଗୁଡ଼ିଏ ଅମ୍ଳ ଅଛି। ଅମ୍ଳ ଯଦି ଅଛି ହେଲା, ଯଦି ଅମ୍ଳ ଅଛି, ଆମେ ଗୋଟେ ଏମିତି କ'ଣ ଜିନିଷ ଖାଇବା ଯେଉଁଟାକି ପ୍ରଶମିତ ହେବ ବା କ'ଣ ହେବ, ମାନେ ସେଟାକୁ ମେଲ୍ଟ କରିଦେବ, ମାନେ ଆଉ କିଛି ପେଟରେ କିଛି ହେବନି, ନ୍ୟୁଟ୍ରାଲ୍ ହେଇଯିବ। ତ ସେଇଟାକୁ ତା ପାଇଁ ଆମେ କ'ଣ କରିବା ନା ଗୋଟେ କ୍ଷାରକ ଦ୍ରବଣ ଖାଇବାକୁ ପଡ଼ିଥାଏ। ତ ଖାଇବାକୁ କ'ଣ ପଡ଼ିଥାଏ, କ୍ଷାରକ ଦ୍ରବଣ, ଯେଉଁଟାକି ଆମେ ଖାଉଛନ୍ତି ଆଣ୍ଟାସିଡ଼୍ ଖାଉଛନ୍ତି, ଆଣ୍ଟି ଏସିଡ଼୍ ଯେଉଁଟା କୁହନ୍ତି ଆଣ୍ଟାସିଡ଼୍ ଖାଉଛନ୍ତି ହେଲା, ମାନେ ଯେଉଁଟାକି ଏସିଡ଼ିଟିକୁ କମ୍ କରିବା ପାଇଁ ହେଲା, ଯେଉଁଟାକୁ ଆମେ କହୁଛନ୍ତି ଡାଇଭଲ୍ କହୁଛନ୍ତି। ଠିକ୍ ଅଛି, ସେଥିରେ କ'ଣ, ସେଟା ହେଲା କ୍ଷାରକ। ଗୋଟେ କ୍ଷାରକ, ଆମ ପେଟରେ ଅମ୍ଳ ଅଛି, ଅମ୍ଳ କ୍ଷାରକ ମିଶିଗଲେ ହେଇଯିବ, ପ୍ରଶମିତ ହେଇଯିବ। ଠିକ୍ ଅଛି, ତ ସେଇ ବିଷୟରେ ଯେତେବେଳେ ଆମେ ପଢ଼ିଲେ, ତ ଆମେ ଏବେ ପଢ଼ିବା କ'ଣ ନା ଅମ୍ଳ। ଅମ୍ଳ କ'ଣ ନା ଅମ୍ଳ ପାଟିକି ଖଟା ଲାଗେ, ଆଉ ସିଏ କ'ଣ କରେ ନା ନୀଳ ଲିଟମସ୍କୁ ଲାଲ କରେଇଦିଏ ହେଲା। ଲିଟମସ୍ଟା କ'ଣ, ଲିଟମସ୍ ବିଷୟରେ ଏଇଠି ଆମେ ଦେଇଛି। ଲିଟମସ୍ ଦ୍ରବଣଟା ହେଲା କ'ଣ ନା ଏକ ନୀଳ ଲୋହିତ ରଞ୍ଜକ। ଲିଟମସ୍ ଦ୍ରବଣ ଗୋଟେ କ'ଣ ନା ନୀଳ ଲୋହିତ ରଞ୍ଜକ। ରଞ୍ଜକ କ'ଣ ନା ରଞ୍ଜକ ଗୋଟେ ପ୍ରକାର ରଙ୍ଗ ହେଇଥାଏ ହେଲା, ତାକୁ କୁହନ୍ତି ଆମେ ରଞ୍ଜକ। ସେଇଟା କ'ଣ କରିବ ନା ଗୋଟେ ରଙ୍ଗକୁ ଆଉ ଗୋଟେ ରଙ୍ଗକୁ ବଦଳାଇବ ହେଲା। ତାହେଲେ ଏଇ ଯେଉଁ ଲିଟମସ୍ଟା ଆସୁଛି କେଉଁଠି, ଲିଟମସ୍ଟା ଆସୁଛି ଗୋଟେ ଥାଲୋପାଇଡ଼ା ଶ୍ରେଣୀର ଶୈବାଳରୁ ଆସୁଛି ହେଲା। ତା ନାଁ ହେଲା ଲାଇକେନ୍। ଲାଇକେନ୍ରୁ ବାହାରୁଛି। ଲାଇକେନ୍ରୁ ଯେଉଁ ବାହାରୁଛି ସେଇଟା କ'ଣ କରୁଛି ନା ଅମ୍ଳ ଆଉ କ୍ଷାରକ ସୂଚନା ଦେଉଛି। ସେଇଭଳିଆ ଏଠି ଦେଇଛି। ଅନ୍ୟ ପକ୍ଷରେ କ୍ଷାରକ ପାଟିକି କ'ଣ ଲାଗେ ନା ଖାରିଆ ଲାଗେ, ଆଉ ଲାଲ ଲିଟମସ୍କୁ ନୀଳ କରେ। ତାହେଲେ ଲିଟମସ୍ଟା ଆମେ ଜାଣିଲେ କ'ଣ, ଲିଟମସ୍ ଗୋଟେ ନୀଳ ଲୋହିତ ରଞ୍ଜକ, ଆଉ କ'ଣ ନା ଥାଲୋପାଇଡ଼ା ଶ୍ରେଣୀର ଶୈବାଳରୁ ନିଷ୍କାସନ ତାକୁ କରାଯାଇଥାଏ ହେଲା। ଆଉ ସିଏ ଗୋଟେ ଲିଟମସ୍ ଗୋଟେ କ'ଣ ନା ପ୍ରାକୃତିକ ସୂଚକ ହେଲା, ବା ତାକୁ ଆମେ ଇଣ୍ଡିକେଟର୍ କହନ୍ତି। ଯେଉଁଟା ଇଣ୍ଡିକେଟ୍ କରିବ, ଯିଏ ସୂଚନା ଦେବ ତାକୁ ଆମେ କ'ଣ କହିବା, ଇଣ୍ଡିକେଟର୍ କହିବା ହେଲା। ତାପରେ ହଳଦୀ ଏଇଭଳିଆ ଗୋଟେ ଏକ ପ୍ରକାର ସୂଚକ ହେଲା, ପ୍ରାକୃତିକ ସୂଚକ। ଏକ୍ଜାମ୍ପଲ୍ ପଡ଼ିଥିବା ପ୍ରାକୃତିକ ସୂଚକର ନାମ ଗୁଡ଼ିକ କ'ଣ ନା ହଳଦୀ ଗୋଟେ ପ୍ରାକୃତିକ ସୂଚକ ହେଲା। ଆହୁରି ବହୁତ ସାରା ଅଛି, ହଳଦୀ ହେଲା, ଆଉ ପେଟୁନିଆ ଗୋଟେ ପ୍ରକାର ଫୁଲ ଅଛି, ଆଉ କ'ଣ ଲାଲ ବନ୍ଧାକୋବି ପତ୍ର ବି ଅଛି ହେଲା, ଆଉ ଜେରାନିୟମ୍ ଅଛି। ତ ଏଇସବୁ ଗୁଡ଼ା ସବୁ କ'ଣ ପ୍ରାକୃତିକ ସୂଚକ ଭାବରେ ଆମେ ବ୍ୟବହାର କରନ୍ତି ହେଲା। ତାପରେ ତମେ ଲକ୍ଷ୍ୟ କରିଥିବ, ଯଦି ସାର୍ଟରେ ଗୋଟେ ତରକାରୀର ଦାଗ ପଡ଼ିଯାଇଥିବ, ତାକୁ ଯେତେବେଳେ ଆମେ ସାବୁନ ଲଗାଇ ସଫା କରୁଥିବା, ସିଏ କ'ଣ ହେଇଯିବ ନା ଲୋହିତ ବାଦାମୀ ରଙ୍ଗ ହେଇଯିବ ହେଲା। ଲୋହିତ ବାଦାମୀ ରଙ୍ଗ ହେଇଯିବ, କାହିଁକି ଲୋହିତ ବାଦାମୀ କାହିଁକି ହେଇଗଲା, କାହିଁକିନା ଯେଉଁ ଜିନିଷଟା ଆମେ ଖାଇଥିଲେ ସେଇଟା ହେଇଥିଲା କ'ଣ ଅମ୍ଳ। ଆଉ ଯେତେବେଳେ କ୍ଷାରକ ଲାଗିଗଲା, କ୍ଷାରକର ମାନେ କ'ଣ, ସାବୁନ ଗୋଟେ କ୍ଷାରକ ଲାଗିଗଲା ପରେ କ'ଣ ହେଇଗଲା, ଲୋହିତ ବାଦାମୀ ରଙ୍ଗ ହେଇଗଲା। ତାକୁ ଯଦି ଆମେ ଟିକେ ଅଧିକ ପାଣିରେ ଧୋଇଦେବା ତାହେଲେ ହଳଦିଆ ରଙ୍ଗ ହେଇଯିବ ହେଲା।
ସେଇଭଳିଆ ଅମ୍ଳ କ୍ଷାରକ ପରୀକ୍ଷା କରିବା ପାଇଁ ଆଉ କିଛି ମାନେ ସୂଚକ ଅଛି। ସେ ସୂଚକର ନାଁ ହେଲା କ'ଣ ମିଥାଇଲ୍ ଅରେଞ୍ଜ, ଫେନୋଲ୍ଫଥାଲିନ୍, ଏହିସବୁ ପ୍ରକାର ସଂଶ୍ଳେଷିତ ସୂଚକ ସବୁ ଅଛି। ସିନ୍ଥେଟିକ୍ ଆର୍ଟିଫିସିଆଲ୍ ଯେଉଁଟା ଆମେ କହୁଛନ୍ତି ଆର୍ଟିଫିସିଆଲ୍ ସୂଚକ କହୁଛନ୍ତି ଇଣ୍ଡିକେଟର ହେଲା। ତ ଏଇଠି ତ ମୁଁ କହିଲି ଲିଟମସ୍ ବିଷୟରେ। ଲିଟମସ୍ କ'ଣ, ଲିଟମସ୍ କେଉଁଥିରୁ ଆସୁଛି, ଆଉ କ'ଣ କ'ଣ ପ୍ରାକୃତିକ ସୂଚକ ସବୁ ଅଛି ତା ବିଷୟରେ ଆମେ ଜାଣିଲେ। ଆଉ ଏବେ ପଢ଼ିବା କ'ଣ ନା ଅମ୍ଳ କ୍ଷାରକର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ତା ପଢ଼ିବା ପୂର୍ବରୁ ଆଗେ ଏଇଗୁଡ଼ା ସବୁ ଟିକେ ମନେ ରଖିଦେବ। ହାଇଡ୍ରୋକ୍ଲୋରିକ୍ ଏସିଡ଼ର ନାଁ କ'ଣ HCl, ସଲଫ୍ୟୁରିକ୍ ଏସିଡ଼ର ନାଁ କ'ଣ H2SO4, ନାଇଟ୍ରିକ୍ ଏସିଡ଼ର ସଂକେତ କ'ଣ HNO3, ସାଇଟ୍ରିକ୍ ଏସିଡ଼ର ସଂକେତ କ'ଣ H3COOH, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ କ'ଣ NaOH, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ କ'ଣ CaOH2, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ କ'ଣ KOH, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ ହେଲା MgOH2, ଆଉ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ ହେଲା NH4OH। ଠିକ୍ ଅଛି। ତ ଏଇଗୁଡ଼ା ସବୁ ମନେ ରଖିଥିବ। ଏକ୍ଜାମ୍ପଲ୍ରେ ମତଲବ ଏକ୍ଜାମ୍ରେ ସବୁ ଏଇଭଳିଆ ସବୁ ଏଇ ଯେଉଁ ଏକ୍ଜାମ୍ପଲ୍ ଅଛି ସେଇ ଏକ୍ଜାମ୍ପଲ୍ ଗୁଡ଼ିକ କୋଶ୍ଚିନ୍ରେ ସଂକେତ ଆକାରରେ ପଚାରିଥିବ। କେତେକ ପଦାର୍ଥ ଅଛି ଯେଉଁଗୁଡ଼ିକ ଅମ୍ଳ କ୍ଷାରକ ଯେତେବେଳେ ହେଇଯିବ ସଂସ୍ପର୍ଶରେ ଆସିବ ତାର ଗନ୍ଧର ପରିବର୍ତ୍ତନ ଘଟିଥାଏ। ତ ସେଇଭଳିଆ ଯେଉଁ ପଦାର୍ଥ ଅଛି ସେ ପଦାର୍ଥକୁ ଆମେ କହନ୍ତି ଘ୍ରାଣ ସୂଚକ କହନ୍ତି ହେଲା। ତ ଏଇଗୁଡ଼ା ସବୁ ମନେ ରଖିବ। ଘ୍ରାଣ ସୂଚକ କୋଶ୍ଚିନ୍ ଏମିତି ପଡ଼ିଥିବ, ଘ୍ରାଣ ସୂଚକ କାଁ କହନ୍ତି। କିଛି ପଦାର୍ଥ ଅଛି ଯିଏ ଅମ୍ଳ କ୍ଷାରକ ମାଧ୍ୟମରେ ଆସିଲେ ଗନ୍ଧର ତାର ପରିବର୍ତ୍ତନ ଘଟିଥାଏ, ସେଭଳିଆ ଜିନିଷକୁ ଆମେ କହିବା କ'ଣ ନା ଘ୍ରାଣ ସୂଚକ କହିବା। ତାପରେ ପଢ଼ିବା କ'ଣ ନା ଅମ୍ଳ ଓ କ୍ଷାରକ ଧାତୁ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି। ମାନେ ଅମ୍ଳ ଧାତୁ ସାଙ୍ଗରେ ଯେତେବେଳେ ଧାତୁର ସଂସ୍ପର୍ଶରେ ଆସିବ ତାହେଲେ ସିଏ କ'ଣ ପରିବର୍ତ୍ତନ କରିବ। ଏଇଠି ଦେଇଛି ହେଲା। ଏଇଠି କହିଛି କ'ଣ ନା ଧାତୁଟି ଯେକୌଣସି ଗୋଟେ ଆମେ ଧାତୁ ନେଲେ ହେଲା, ଧାତୁ କାହାକୁ କହନ୍ତି ଜିଙ୍କ୍ ଗୋଟେ ଧାତୁ ହେଲା, Fe ଗୋଟେ ଧାତୁ, ଫେରମ୍ ଗୋଟେ ଧାତୁ। ତ ଏଇଭଳିଆ ସବୁ ଗୋଟେ ବହୁତ ସାରା ଧାତୁ ଅଛି। ତ ସିଏ କ'ଣ ନା ଧାତୁଟିକି ନେଇକି ଯଦି କେତେଟା ଧାତୁ ଅଛି କମେଣ୍ଟରେ ଲେଖିଦିଅ, ଟାଇପ୍ କରିଦିଅ କେତେ ପ୍ରକାର ଧାତୁ ଅଛି, କେତେଟା ଧାତୁ ଅଛି। ଆଉ ଧାତୁଟି ଅମ୍ଳ ସାଙ୍ଗରେ ମିଶିଲେ କ'ଣ ହୁଏ ନା ହାଇଡ୍ରୋଜେନ୍ ଅପସାରଣ କରେ, ହାଇଡ୍ରୋଜେନ୍ ବାହାର କରିଦିଏ। ଫଳରେ କ'ଣ ହୁଏ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହୁଏ ନା ଉତ୍ପନ୍ନ ହୁଏ ହେଲା। ତ ଧାତୁଟି ଯେତେବେଳେ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରୁଛି ହାଇଡ୍ରୋଜେନ୍ ଅପସାରଣ କରିଦେଉଛି, ଯାହାଫଳରେ କି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ତାପରେ ଧାତୁଟି ଅମ୍ଳର ଅବଶିଷ୍ଟ ଅଂଶରେ ମିଳିତ ହୋଇ ଏକ ଯୌଗିକ ଉତ୍ପନ୍ନ କରେ, ତାର ନାଁ ହେଲା କ'ଣ ନା ଲବଣ ହେଲା। ତାହେଲେ ଧାତୁଟା କ'ଣ କରୁଛି ଅମ୍ଳ ସାଙ୍ଗରେ ଯେତେବେଳେ ମିଶୁଛି ହାଇଡ୍ରୋଜେନ୍ଟା ଅପସାରଣ କଲା ପରେ ହାଇଡ୍ରୋଜେନ୍ ଗ୍ୟାସ୍ଟି ବାହାରୁଛି। ଆଉ ଯେଉଁ ଅବଶିଷ୍ଟାଂଶ ରହୁଛି ତା ସାଙ୍ଗରେ ଯେତେବେଳେ ଯେଉଁ ଅବଶିଷ୍ଟାଂଶ ଧାତୁ ଅଛି ତା ସାଙ୍ଗରେ ଯେତେବେଳେ ଅମ୍ଳଟା ମିଶୁଛି ତାହେଲେ ସିଏ ହେଇଯାଉଛି କ'ଣ ନା ଏକ ଯୌଗିକ ପଦାର୍ଥ ବାହାର କରୁଛି, ଯାହାର ନାଁ ହେଲା କ'ଣ ନା ଲବଣ। ଏଇଠି ସେଇ କଥା କହିଛି। ଏଇଠି କହିଛି କ'ଣ ନା ଅମ୍ଳ ଧାତୁ ସାଙ୍ଗରେ ପ୍ରତିକ୍ରିୟା କରିବା ଦ୍ୱାରା କ'ଣ ହେଉଛି ଲବଣ ଦେଉଛି, ତା ସାଙ୍ଗରେ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି ହେଲା। ଏଇ ଜିନିଷ ଦେଲା। ତାପରେ ଏଠି ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି NaOH ସାଙ୍ଗରେ ଯେତେବେଳେ ଜିଙ୍କ୍କୁ ପ୍ରତିକ୍ରିୟା କରାଯାଇଛି ସେତେବେଳେ ବାହାରିଛି କ'ଣ Na2ZnO2 ଯେଉଁଟାକି ଆମେ ସୋଡ଼ିୟମ୍ ଜିଙ୍କେଟ୍ କହୁଛନ୍ତି, ତା ସାଙ୍ଗରେ H2 ବାହାରୁଛି ହେଲା। ସେଇଟା ଦେଇଛି ମାନେ ଏଇଟା ଗୋଟେ କ'ଣ NaOH ଗୋଟେ କ'ଣ ଗୋଟେ ଆମେ କ୍ଷାରକ ନେଲେ ଯାହାକୁ ଆମେ Zn ସାଙ୍ଗରେ ପ୍ରତିକ୍ରିୟା କରିବା ଦ୍ୱାରା କ'ଣ ହେଉଛି ନା ସୋଡ଼ିୟମ୍ ଜିଙ୍କେଟ୍ ଗୋଟେ ଲବଣ ସୃଷ୍ଟି ହେଉଛି, ତା ସାଙ୍ଗରେ H2 ହାଇଡ୍ରୋଜେନ୍ ବାହାରୁଛି। ତ ସେଇଭଳିଆ ଏଠି ଦେଇଛି ଏକ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଉତ୍ପନ୍ନ ହେଉଛି। ତେଣୁ ପୁଣି ଦେଖୁଛ ଯେ ଏ ରାସାୟନିକ ପ୍ରତିକ୍ରିୟାରେ କ'ଣ ହାଇଡ୍ରୋଜେନ୍ ଉତ୍ପନ୍ନ ହେଉଛି, କିନ୍ତୁ ସବୁ ଧାତୁ ସହିତ ଏହି ଧରଣର ରାସାୟନିକ ପ୍ରତିକ୍ରିୟା ସମ୍ଭବ ହୋଇପାରିବ ନାହିଁ ହେଲା। ସବୁ ପ୍ରକାର ଧାତୁ ସାଙ୍ଗରେ ଏଇଟା ହେବନି। ତାପରେ ଏବେ ପଢ଼ିବା କ'ଣ
ଆମେ ପଢ଼ିବା କ'ଣ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି। ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କେମିତି ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରନ୍ତି। ଏଠି ଗୋଟେ ପରୀକ୍ଷା ଦେଇଛି, ଗୋଟେ ପରୀକ୍ଷା ନଳୀ ନେଇଛନ୍ତି, ତା ଭିତରେ ଏ ଆଉ ବି ଭାବରେ ନାଁ ଦିଆହେଇଛି। ଦୁଇଟା ପରୀକ୍ଷା ନଳୀ, ଏ ପରୀକ୍ଷା ନଳୀ ଆଉ ଏ ପରୀକ୍ଷା ନଳୀ, ଆର ନାଁ ଏ ଦିଆହେଇଛି, ଆର ନାଁ ବି ଦିଆହେଇଛି। ତାପରେ ସେ କହୁଛି ପରୀକ୍ଷା ନଳୀ ଏରେ ପ୍ରାୟ 0.5 ଗ୍ରାମ ସୋଡ଼ିୟମ୍ କାର୍ବୋନେଟ୍, ପରୀକ୍ଷା ନଳୀ ଏରେ କେତେ ଅଛି ନା 0.5 ଗ୍ରାମର ସୋଡ଼ିୟମ୍ କାର୍ବୋନେଟ୍ ଅଛି, Na2CO3 ଅଛି। ଆଉ କ'ଣ ଅଛି ପରୀକ୍ଷା ନଳୀ ବିରେ 0.5 ଗ୍ରାମର ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଅଛି। ପରୀକ୍ଷା ନଳୀ ବିରେ କ'ଣ ଅଛି ନା ଅଛି 0.5 ଗ୍ରାମର ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଅଛି। ତ ଏଇ ଦୁଇଟାକୁ ଆମେ ନେଇଛନ୍ତି, ନେଲା ପରେ କ'ଣ ହେଲା ନା ପ୍ରାୟ 2 ମିଲିଲିଟର ଲେଖାଏଁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଉଭୟ ପରୀକ୍ଷା ନଳୀରେ ନିଅ। ଏଥିରେ ବି ନେବା 2 ମିଲିଲିଟର ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଏଥିରେ ବି ନେବା 2 ମିଲିଲିଟର ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତ ଆମେ ଏଠି କ'ଣ ଦେଖିବା ଆଉ କ'ଣ ପ୍ରତିକ୍ରିୟା ସବୁ ବାହାରୁଛି ଆମେ ଦେଖିବା। ଆଉ ପ୍ରତ୍ୟେକ କ୍ଷେତ୍ରରେ ନିର୍ଗତ ହୋଇଥିବା ଗ୍ୟାସ୍କୁ ଦର୍ଶାଇଥିବା ଭଳି ଆଉ କ'ଣ ଥିବ ନା ଚୂନ ପାଣି ଉପରେ ପ୍ରବେଶ କରାଇ ଆମେ ସେଟାକୁ ଦେଖିବା କ'ଣ କେମିତି ହେଉଛି। ଆମେ ପ୍ରଥମ ଯେଉଁ ପରୀକ୍ଷା ନଳୀ ନେଇଥିଲେ, ଯେଉଁଥିରେ କି Na2CO3କୁ ନେଇଥିଲେ ସଲିଡ଼ ଆକାରରେ, ତା ସାଙ୍ଗରେ ଯେତେବେଳେ ଆମେ HClକୁ ମିଶାଇଲେ ସେ ବାହାରିଲା କ'ଣ ନା ଗୋଟେ ଲବଣ ବାହାରିଲା, NaCl ବାହାରିଲା, ଆଉ H2O ବାହାରିଲା, ତା ସାଙ୍ଗରେ CO2 ବାହାରିଲା। ବି ସେଇଭଳିଆ NaHCO3 ଅଛି, ସଲିଡ଼ ଅଛି, ତା ଦେହରେ HClକୁ ମିଶାଇଲେ ତ NaCl ବାହାରିଲା, ତା ସାଙ୍ଗରେ H2O ବାହାରିଲା, ପ୍ଲସ୍ କାର୍ବନ୍ ଡାଇଅକ୍ସାଇଡ଼ ବାହାରିଲା। ତ ଏଇଭଳିଆ ଯେଉଁ ଅଛି ନିର୍ଗତ ହୋଇଥିବା କାର୍ବନ୍ ଡାଇଅକ୍ସାଇଡ଼କୁ ଚୂନ ପାଣିରେ ପ୍ରବେଶ କରାଇଲେ ସେ କ'ଣ ହୁଏ ନା ଧଳା କ୍ୟାଲସିୟମ୍ କାର୍ବୋନେଟ୍ ଅବକ୍ଷେପ ସୃଷ୍ଟି କରେ। ଆମେ ଏଇଟା ଆଗରୁ ପଢ଼ିଛନ୍ତି, ଯେଉଁ କାର୍ବନ୍ ଡାଇଅକ୍ସାଇଡ଼ ଅଛି ତାକୁ ଚୂନ ପାଣିରେ ଯେତେବେଳେ ଆମେ ମିଶାଉଛନ୍ତି, ଏଇ ଚୂନ ପାଣି CaOH2 ଚୂନ ପାଣି ସମିତ ଚୂନ, ତା ସାଙ୍ଗରେ ଯେତେବେଳେ କାର୍ବନ୍ ଡାଇଅକ୍ସାଇଡ଼କୁ ଆମେ ମିଶାଉଛନ୍ତି ତ ଇଏ ହେଉଥିଲା କ'ଣ ଧଳା ଅବକ୍ଷେପ ହେଉଥିଲା, କ୍ୟାଲସିୟମ୍ କାର୍ବୋନେଟ୍ ହେଉଥିଲା, ଯେଉଁଟାକି ମାର୍ବଲର ସଂକେତ ଥିଲା ହେଲା। ତା ସାଙ୍ଗରେ କ'ଣ ଆସୁଥିଲା ନା H2O ଆସିଥିଲା। ଅଧିକ କାର୍ବନ୍ ଡାଇଅକ୍ସାଇଡ଼ ପ୍ରବେଶ କରାଇଲେ କ'ଣ ହେଉଛି ଆ ଦେହରେ ନା H2O ତ ବାହାରିଥିଲା, ତା ସାଙ୍ଗରେ କାର୍ବନ୍ ଡାଇଅକ୍ସାଇଡ଼ ମିଶାଇଲେ ଆଉ ବାହାରିଲା କ'ଣ ଜଳରେ ଦ୍ରବଣୀୟ। ଏଇ ଯେଉଁ ଜିନିଷଟା ବାହାରିବ CaHCO3 ସେଟା ହେଲା କ'ଣ ଜଳରେ ଦ୍ରବଣୀୟ ହେଇଯିବ। କାର୍ବନ୍ ଡାଇଅକ୍ସାଇଡ଼ ଯଦି ଅଧିକ ଆମେ ଯଦି ମିଶାଇଲେ ଏଇ ପ୍ରତିକ୍ରିୟାରେ କେଉଁଥିରେ CaCO3 ସାଙ୍ଗରେ H2O ଥିବ, ତା ସାଙ୍ଗରେ କାର୍ବନ୍ ଡାଇଅକ୍ସାଇଡ଼ ମିଶାଇଲେ, ତାପରେ ସେ କହୁଛି ଚୂନ ପଥର, ଚକ୍ ଏବଂ ମାର୍ବଲ ହେଲା କାହାର ଭିନ୍ନ ଭିନ୍ନ ରୂପ ନା କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ। ଠିକ୍ ଅଛି, ଯେମିତି ଆଗକୁ ଆମେ ପଢ଼ିବା କାର୍ବନର ରୂପ ସବୁ କ'ଣ କ'ଣ। କାର୍ବନର ରୂପ ହେଲା କ'ଣ ଫୁଲେରିନ୍ ହେଲା, ଡାଇମଣ୍ଡ ହେଲା, ତ ଇଏ ବି ସେଇଭଳିଆ ଗୋଟେ ରୂପ। କ୍ୟାଲସିୟମ୍ କାର୍ବୋନେଟ୍ର ରୂପ କ'ଣ ଚୂନପଥର, ଚକ୍, ମାର୍ବଲ ଏଇସବୁ ହେଲା। ତ ଏଥିରୁ ଆମେ ଜାଣିଲେ କ'ଣ ଯେତେବେଳେ ଧାତବ କାର୍ବୋନେଟ୍ ଅଛି ତା ସାଙ୍ଗରେ ଆମେ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳକୁ ଆମେ ତା ସାଙ୍ଗରେ ରାସାୟନିକ ପ୍ରତିକ୍ରିୟା କଲେ ତା ଦେହରେ ଆମେ କ'ଣ ପାଇଲେ ନା ଲବଣ ପାଇଲେ, କାର୍ବନ୍ ଡାଇଅକ୍ସାଇଡ଼ ପାଇଲେ, ତା ସାଙ୍ଗରେ ଜଳ ପାଇଲେ। ଏଇଠି ଆମେ ସେଇ ଯେଉଁ ଇକ୍ୱେସନ୍ଟା ହିଁ କରିଥିଲେ କେଉଁଠି ଉପରେ ଏଇଠି, ଯେମିତି ସେ କହୁଛି ଏଇଟା ହେଲା କ'ଣ ଧର ଏଇଟା ହେଲା ଆମେ ନେଲେ ଧାତବ କାର୍ବୋନେଟ୍, ତାପରେ ତା ସାଙ୍ଗରେ ଆମେ ମିଶାଇଲେ କ'ଣ ନା ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ମିଶାଇଲେ। ଠିକ୍ ଅଛି, ତାପରେ ସିଏ କ'ଣ କରୁଛି ନା ଆମକୁ କ'ଣ ଦେଉଛି ଲବଣ ଦେଉଛି, ଜଳ ଦେଉଛି, କାର୍ବନ୍ ଡାଇଅକ୍ସାଇଡ଼ ଦେଉଛି। ବୁଝିଗଲା। ତ ତାପରେ କ'ଣ ଦେଇଛି ଏଇଠି ତାର ଇକ୍ୱେସନ୍ ଦେଇଦେଇଛି ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ନେଲେ ତା ସାଙ୍ଗରେ ଅମ୍ଳକୁ ମିଶାଇଲେ, ମିଶାଇବା ଦ୍ୱାରା କ'ଣ ହେଉଛି ନା ଲବଣ, କାର୍ବନ୍ ଡାଇଅକ୍ସାଇଡ଼ ବାହାରୁଛି ହେଲା। ତାପରେ ପଢ଼ିବା କ'ଣ ଅମ୍ଳ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି ହେଲା। ତ ତା ବିଷୟରେ ପଢ଼ିବା। ତ ଏଥିରେ ସେ ଦେଇଛି ଗୋଟେ ପରୀକ୍ଷା ନଳୀ ନିଆଯାଇଛି, ପରୀକ୍ଷା ନଳୀରେ ପ୍ରାୟ 2 ମିଲିଲିଟର ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ନିଆଯାଇଛି, ତହିଁରେ 2 ବୁନ୍ଦା ଫେନୋଲ୍ଫଥାଲିନ୍
ଦ୍ରବଣ ପଡ଼ିଛି। ଦ୍ରବଣର ବର୍ଣ୍ଣ କ'ଣ ହେଉଛି ଦେଖିବା। ଏହି ଉପର ଦ୍ରବଣ ମଧ୍ୟରୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼ ବୁନ୍ଦା ବୁନ୍ଦା କରି ପକାଇବା ଦ୍ୱାରା କ'ଣ ପ୍ରତିକ୍ରିୟା ହେଉଛି ସେଇଗୁଡ଼ାକୁ ଆମେ ଦେଖିବା ହେଲା। ଦେଖିବା ତ ଆମେ ଏଠି ଆଗରୁ ଦେଖିଛନ୍ତି କ'ଣ କ୍ଷାରକ ପ୍ରଭାବରେ ଗୋଟିଏ ଅମ୍ଳ ପ୍ରତିହତ କରୁଛି। କ୍ଷାରକ ପ୍ରଭାବକୁ ଗୋଟିଏ ଅମ୍ଳ କ'ଣ କରୁଛି ତାକୁ ଅଟକାଉଛି, ପ୍ରଶମିତ ହେଉଛି। ଗୋଟିଏ ଅମ୍ଳର ପ୍ରଭାବକୁ ଗୋଟିଏ କ୍ଷାରକ ନିଷ୍ଫଳ କରୁଛି। ତାହେଲେ ଗୋଟେ ଅମ୍ଳର ପ୍ରଭାବକୁ କ୍ଷାରକ ନିଷ୍ଫଳ କରୁଛି ବା ଗୋଟେ କ୍ଷାରକର ପ୍ରଭାବକୁ ଅମ୍ଳ ଗୋଟେ ନିଷ୍ଫଳ କରାଏ। ନିଷ୍ଫଳ ମାନେ କ'ଣ ସେ କାର୍ଯ୍ୟଟାକୁ ଅଟକାଇ ଦିଏ ହେଲା। ତ ସେଇଭଳିଆ ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଛି ଯେଉଁଟାକି NaOH ଯେଉଁଠି ଆକ୍ୱେସ୍ ସଲ୍ୟୁସନ୍ରେ ଅଛି ତାକୁ ଯଦି ଆମେ HCl ଦ୍ରବଣରେ ମିଶାଉଛନ୍ତି ହେଲା, ଇଏ ହେଲା ଗୋଟେ କ୍ଷାରକ। NaOH ଗୋଟେ ଦ୍ରବଣ ହେଲା କ୍ଷାରକ, HCl ହେଲା ଗୋଟେ ଅମ୍ଳ। ତ ଏ ଦୁଇଟାକୁ ଯେତେବେଳେ ଆମେ ମିଶାଇଲେ ସେ ପାଇଲେ କ'ଣ NaCl ପାଇଲେ। ଇଏ ହେଲା ଗୋଟେ କ'ଣ, ଇଏ ହେଲା ଗୋଟେ ଲବଣ, ତା ସାଙ୍ଗରେ ଆମେ ଜଳ ପାଇଲେ। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଏବଂ ଜଳ ଉତ୍ପନ୍ନ ହୁଏ। ଠିକ୍ ଅଛି। ଏହି ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହନ୍ତି ନା ପ୍ରଶମନୀକରଣ କହନ୍ତି। ଠିକ୍ ଅଛି। ତାହେଲେ ଗୋଟେ କ୍ୱେଶ୍ଚିନ୍ ଆସିବ, ପ୍ରଶମନୀକରଣ କାହାକୁ କହନ୍ତି ନା ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ଏହାକୁ ଆମେ ପ୍ରଶମନୀକରଣ କହନ୍ତି। ଯଦି କ୍ଷାରକ ଅଛି, କ୍ଷାରକ ସାଙ୍ଗରେ ଅମ୍ଳ ମିଶାଇଲେ ମିଳିଲା କ'ଣ ଲବଣ ଆଉ ଜଳ ମିଳିଲା। ଠିକ୍ ଅଛି। ତ ସେଇଭଳିଆ ତାପରେ ପୁଣି ଆଉ ଗୋଟେ ପ୍ରତିକ୍ରିୟା ଦେଖିବା, ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ଧାତବ ଅକ୍ସାଇଡ଼ ଅଛି ହେଲା, ତାକୁ ଧାତବ ଅକ୍ସାଇଡ଼ର ଅମ୍ଳ ସହିତ କ'ଣ ପ୍ରତିକ୍ରିୟା ରହୁଛି ସେଇଟାକୁ ଆମେ ଦେଖିବା। ଏଇଟା ଗୋଟେ ଜିନିଷ ମନେ ରଖିଥିବା, ଧାତବ ଅକ୍ସାଇଡ଼ଟା ଯେଉଁଟା ଗୋଟେ କ୍ଷାରକ ଯଦି ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରିବ ତାହେଲେ କ'ଣ ଦେବ, ଲବଣ ଦେବ। ସେଇ ଜିନିଷଟା ଏଇଠି ସେ କହିଛି। ଠିକ୍ ଅଛି। ତ ଏଥିରେ କ'ଣ ହେଇଛି, ସେଇ ପ୍ରତିକ୍ରିୟା କ'ଣ ଦେଇଛି ତାର ଗୋଟେ ଏଇଟା ଏକ୍ସପେରିମେଣ୍ଟ ହେଇଛି ହେଲା। ଗୋଟିଏ ବିକରରେ ଅଳ୍ପ ପରିମାଣର କପର ଅକ୍ସାଇଡ଼ ନିଆଯାଉ। ନିଆଗଲା ପରେ କ'ଣ ହେବ, ଧୀରେ ଧୀରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼କୁ ତା ମଧ୍ୟରେ ପକାଇକି ଘାଣ୍ଟିବା। କପର ଅକ୍ସାଇଡ଼ ନେଲେ ଆଉ ତା ଦେହରେ ମିଶାଇଲେ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ଼କୁ ମିଶାଇବା। ତ ଦ୍ରବଣରେ କ'ଣ ହେଉଛି, କପର ଅକ୍ସାଇଡ଼ର କ'ଣ ଘଟୁଛି ଦେଖିବା। ତାହେଲେ ଆମେ ସେଥିରେ ଦେଖିବା କ'ଣ, ଆମେ ଦେଖିବା ଯେ ଦ୍ରବଣର ବର୍ଣ୍ଣଟା କ'ଣ ହେଉଛି, ନୀଳ ସବୁଜ ହେଇଯାଉଛି। ସବୁଜ ହେଲା ପରେ କ'ଣ ହେଉଛି, ଏବଂ କପର ଅକ୍ସାଇଡ଼ ଯେଉଁ ଅଛି ଦ୍ରବୀଭୂତ ହେଉଛି। ଏଇଠି ଦେଖ କପର ଅକ୍ସାଇଡ଼ ସାଙ୍ଗରେ ମୁଁ HCl ମିଶାଇଲି। ତ ତାକୁ ମିଶାଇବା ଦ୍ୱାରା କ'ଣ ହେଉଛି, 4ଟା କପର କ୍ଲୋରାଇଡ଼୍ ବାହାରୁଛି, ତା ସାଙ୍ଗରେ ଜଳ ବାହାରୁଛି। ରାସାୟନିକ ପ୍ରତିକ୍ରିୟାରେ କପର କ୍ଲୋରାଇଡ଼୍ ଉତ୍ପନ୍ନ ହୋଇଥିବା ଯୋଗୁଁ ଦ୍ରବଣର ବର୍ଣ୍ଣ କ'ଣ ହେଉଛି, ନୀଳ ସବୁଜ ହେଉଛି ହେଲା। କପର କ୍ଲୋରାଇଡ଼୍ ବାହାରୁଛି ଯୋଗୁଁ ଆର ରଙ୍ଗଟା ନୀଳ ଆଉ ସବୁଜ ହେଇଯାଉଛି। ସାଧାରଣତଃ ଗୋଟିଏ ଧାତବ ଅକ୍ସାଇଡ଼ ଗୋଟିଏ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାଟା କ'ଣ ନା ଧାତବ ଅକ୍ସାଇଡ଼ ସାଙ୍ଗରେ ଅମ୍ଳ ମିଶିଲେ ଏକ ଲବଣ ସାଙ୍ଗରେ ଜଳ ବାହାରେ। ତ ସେଇ ଯେଉଁ ପ୍ରତିକ୍ରିୟା କ'ଣ ହେଉଛି ନା କ୍ଷାରକ ଓ ଅମ୍ଳ ପ୍ରତିକ୍ରିୟା ଭଳି ଧାତବ ଅକ୍ସାଇଡ଼ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହୁଏ ନା ଲବଣ ଆଉ ଜଳ ଉତ୍ପନ୍ନ ହୋଇଥାଏ। ତ ଏଥିରୁ ଆମେ ଜାଣିଲେ କ'ଣ, ଧାତବ ଅକ୍ସାଇଡ଼ଟା ହେଉଛି କ'ଣ ଗୋଟେ କ୍ଷାରକ। ତ ଧାତବ ଅକ୍ସାଇଡ଼ ଏକ କ୍ଷାରକ ଅକ୍ସାଇଡ଼ ଆମେ ତାକୁ କୁହନ୍ତି। କାହିଁକିନା କ୍ଷାରକ ସାଙ୍ଗରେ ଅମ୍ଳ ମିଶିଲେ କ'ଣ ହେଇଯାଏ, ଲବଣ ହେଇଯାଏ, ତା ସାଙ୍ଗରେ ଜଳ ବାହାରେ। ତ ଏଇଟା ହିଁ ସେଇ କଥା, ସେଇଥିରୁ ଆମେ ପାଉଛନ୍ତି। ତାପରେ ପୁଣି ଦେଖିବା କ'ଣ, ଅଧାତବ ଅକ୍ସାଇଡ଼ର କ୍ଷାରକ ସହିତ ପ୍ରତିକ୍ରିୟା କ'ଣ। ତାହେଲେ ଧାତବ ଅକ୍ସାଇଡ଼ ଯଦି କ୍ଷାରକ ହେଲା, ଅଧାତବ ଅକ୍ସାଇଡ଼ଟା କ'ଣ ହେଇଯିବ, ଅମ୍ଳ ହେଇଯିବ। ଅମ୍ଳ ଯଦି କ୍ଷାରକ ସାଙ୍ଗରେ ପ୍ରତିକ୍ରିୟା କରିବ କ'ଣ ଦେବ, ଲବଣ ଆଉ ଜଳ ଦେବ। ସେଇ ଜିନିଷ ଆମେ ଏଇଠି ପଢ଼ିବା। ଦେଇଛି କାର୍ବନ ଡାଇଅକ୍ସାଇଡ଼ ଓ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼। କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ କ'ଣ, ଚୂନ ପାଣି।
ଯେଉଁଟାକି ସମିତ ଚୂନ କହୁଛନ୍ତି। ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲା ହେବା ଦ୍ୱାରା କ'ଣ ହେଉଛି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟିଏ କ୍ଷାରକ ଆଉ କାର୍ବନ ଡାଇଅକ୍ସାଇଡ଼ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ଲବଣ ଆଉ ଜଳ ସୃଷ୍ଟି କଲା। ଠିକ୍ ଅଛି। ତ ଏଇଠି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଗୋଟେ କ୍ଷାରକ ଆଉ କାର୍ବନ ଡାଇଅକ୍ସାଇଡ଼ ସାଙ୍ଗରେ ପ୍ରତିକ୍ରିୟା କରିବା ଦ୍ୱାରା ଲବଣ ଆଉ ଜଳ ସୃଷ୍ଟି କରୁଛି। ଏହି ରାସାୟନିକ ପ୍ରତିକ୍ରିୟା କ୍ଷାରକ ଓ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ସହିତ ସମାନ। ତାହେଲେ ଏଇ ଦୁଇଟା ବି ଅମ୍ଳ ଆଉ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା ସମାନ। ତାହେଲେ ଆମେ ଏଥିରେ ଜାଣିଲେ କ'ଣ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ। ତାହେଲେ ଏଇଠି ଅଧାତବ ଅକ୍ସାଇଡ଼ କେଉଁଟା? ଅଧାତବ ଅକ୍ସାଇଡ଼ ହେଲା କାର୍ବନ ଡାଇଅକ୍ସାଇଡ଼ ଆଉ କ୍ଷାରକ ହେଲା କିଏ? କ୍ୟାଲସିୟମ୍। କ୍ଷାରକ ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ବୁଝିଗଲା। ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ହେଲା କ୍ଷାରକ, କାର୍ବନ ଡାଇଅକ୍ସାଇଡ଼ ହେଲା ଅମ୍ଳ। ତ ଏଇ ଜିନିଷ ଯେତେବେଳେ ଦୁଇଟାଙ୍କ ମିଶିଲେ ଲବଣ ଆଉ ଜଳ ମିଶାଇଲେ। ବୁଝିଗଲା। ତାପରେ ପଢ଼ିବା ଆମେ କ'ଣ? ତାପରେ ଆମେ ପଢ଼ିବା ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ହେଲା? ସମାନ କ'ଣ? ଏଇଠି ଗୋଟେ ଦେଇଛି କରିବା ପାଇଁ ଏକ୍ସପେରିମେଣ୍ଟ, ଯେଉଁଥିରେ ଗ୍ଲୁକୋଜ୍, ଆଲକୋହଲ, ହାଇଡ୍ରୋକ୍ଲୋରିକ୍ ଏସିଡ଼, ସଲଫ୍ୟୁରିକ୍ ଏସିଡ଼ ଏହିସବୁ ଦ୍ରବଣ ନିଆଗଲା ହେଲା। ଗୋଟିଏ ପିଠିରେ ଗୋଟେ ଠିପିରେ ଦୁଇଟି କଣ୍ଟା ଲଗାଗଲା। ଗୋଟେ ଠିପି ଭିତରେ ଦୁଇଟା କଣ୍ଟା ଲଗାଗଲା। ଏକ 100 ମିଲିଲିଟର ବିକର ମଧ୍ୟରେ ତାକୁ ରଖିଲା ପରେ କ'ଣ ହେଉଛି ନା ଦର୍ଶାଯାଇଥିବା ଭଳି ଗୋଟିଏ ବଲ୍ବ ଓ ଗୋଟିଏ ସୁଇଚ୍ ମଧ୍ୟ ଦେଇ କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀର ଦୁଇ ବିପରୀତ ଅଗ୍ର ସହିତ ସଂଯୋଗ କର। ବର୍ତ୍ତମାନ ବିକର ମଧ୍ୟକୁ କିଛି ଭିତରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼ ତା ଦେହରେ ଢାଳିବା ଦ୍ୱାରା ସୁଇଚ୍ଟିକୁ ଦବାଇ ବିଦ୍ୟୁତ୍ ପ୍ରବାହ କରିବା। ସଲଫ୍ୟୁରିକ୍ ଏସିଡ଼ ନେଇ ଏଇ କାମକୁ ପୁନର୍ବାର କରିବା। ପୁଣି ସଲଫ୍ୟୁରିକ୍ ଏସିଡ଼ ନେଇକି ପୁଣି ଦେଖିବା କ'ଣ ହେଉଛି। ଏ କରିବା ଦ୍ୱାରା କ'ଣ ହେଉଛି? ବିକରେ ଗ୍ଲୁକୋଜ୍ ଓ ଆଲକୋହଲ ଦ୍ରବଣ ପୃଥକ ଭାବରେ ନେଇ ପରୀକ୍ଷା କରିବା କ'ଣ ହେଉଛି ଦେଖିବା କ'ଣ ଆମେ ଯାହା ସବୁ ଦର୍ଶାଯାଇଛି ତାହା ଅନୁସାରେ ଆମେ କଲେ ଦେଖିବା କ'ଣ ନା ଅମ୍ଳ ଗୁଡ଼ିକ କ୍ଷେତ୍ରରେ ବଲ୍ବଟି ଜଳିବ। ଯେଉଁ ସବୁ ଅମ୍ଳ ଅଛି ଯାହା ବି ନେଇଛନ୍ତି, ଗୋଟେ ଅମ୍ଳ ନେଇଥିଲେ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଆମେ ନେଇଥିଲେ ଆ ଦେହରେ HCl ଗୋଟେ ଅମ୍ଳ। ତ ସେଇ ଅମ୍ଳ କ୍ଷେତ୍ରରେ କ'ଣ ବଲ୍ବଟି ଜଳିବ କିନ୍ତୁ ଗ୍ଲୁକୋଜ୍ ଆଉ ଆଲକୋହଲ କ୍ଷେତ୍ରରେ ବଲ୍ବଟି ଜଳିବ ନାହିଁ। ତ ବଲ୍ବ ଜଳିବା ସୂଚାଇ ଦିଏ ଯେ ବଲ୍ବଟା ଜଳୁଛି ଅମ୍ଳର ସଂସ୍ପର୍ଶରେ। କାହିଁକି ନା ଦ୍ରବଣ ମଧ୍ୟରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି। ଦ୍ରବଣ ଭିତରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି ବୋଲି ସିନା ବଲ୍ବଟି ଜଳୁଛି ହେଲା। ଆଉ ଯଦି ଦ୍ରବଣ ଭିତରେ ବିଦ୍ୟୁତ୍ ପ୍ରବାହିତ ହେବନି ତାହେଲେ ବଲ୍ବଟି ଜଳିବ କି? ଆଉ ଜଳିବନି। ସେଇଭଳିଆ ତାହେଲେ ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି। ତାହେଲେ ଯେଉଁ ଆୟନ ଅଛି ତାହା ଦ୍ୱାରା କ'ଣ ହେଉଛି ନା ବିଦ୍ୟୁତ୍ ସ୍ରୋତଟା ପ୍ରବାହିତ ହେଉଛି। ଅମ୍ଳ ଗୁଡ଼ିକରେ H+ କାଟାୟନ ଅଛି। ତାହେଲେ ଅମ୍ଳ ଗୁଡ଼ିକରେ H+ କାଟାୟନ ଅଛି। କେମିତି ଅଛି? ଯେତେବେଳେ H2O ଯେକୌଣସି ଗୋଟେ HCl ଅଛି, ଧର ଗୋଟେ ଯେକୌଣସି ଅମ୍ଳ ଅଛି, ତାକୁ ଆମେ ଜଳରେ ତାକୁ ଢାଳିଲେ ସିଏ କ'ଣ ହେଇଯିବ ନା H+ ଦେବ ଓ H- ଦେବ। ଠିକ୍ ଅଛି। ତ ତେଣୁ ଏଥିରୁ ଜଣାଯାଉଛି ଯେ ଅମ୍ଳ ଗୁଡ଼ିକ ଦ୍ରବଣ ମାନେ କ'ଣ? ଜଳ ଭିତରେ ହାଇଡ୍ରୋଜେନ ଆୟନ H+ ଉତ୍ପନ୍ନ କରେ ହେଲା। ଏହା ସେଗୁଡ଼ିକର ଅମ୍ଳୀୟ ଗୁଣ ପାଇଁ ଦାୟୀ। ତାହେଲେ H+ କାହିଁ ଦେଉଛି? କାରଣ ନା ଅମ୍ଳ H+ ଆୟନ ଦେଉଛି, ତେଣୁ ଏହା ଘଟୁଛି। ତାହେଲେ ଏଠି ଆମେ ପଢ଼ିବା କ'ଣ ଜଳୀୟ ଦ୍ରବଣରେ ଅମ୍ଳ ଆଉ କ୍ଷାରକର କ'ଣ ଘଟେ? ମୁଁ ଏଇ ଆଗରୁ କହିଦେଇଛି। ଯେତେବେଳେ ଆମେ ଅମ୍ଳଟେ ପକାଇଲେ ପାଣି ଭିତରେ, ପାଣି ମାନେ ଜଳ, ତାହେଲେ ସିଏ କ'ଣ ଦେବ? H+ ଦେବ। ଆଉ ଯଦି ଗୋଟେ କ୍ଷାରକକୁ ଆମେ ଜଳ ଭିତରେ ପକାଇଲେ ସିଏ କ'ଣ ଦେବ ନା OH- ଦେବ। ବାସ୍ ଏଇ ଜିନିଷଟା ସିଏ କହିଛି।
ଗୋଟେ ଏକ୍ସପେରିମେଣ୍ଟରୁ ଏଠି ମାନେ ସେଇଟା କହିଛି ପ୍ରାୟ 1 ଗ୍ରାମର କଠିନ ସୋଡ଼ିୟମ କ୍ଲୋରାଇଡ଼୍କୁ ଗୋଟିଏ ପରିଷ୍କୃତ ଓ ଶୁଷ୍କ ପରୀକ୍ଷା ନଳୀରେ ନିଅ ଏବଂ ଚିତ୍ର 2.4ରେ ଦିଆଯାଇଥିବା ଭଳି ଉପକରଣ ଗୁଡ଼ିକୁ ସଂଯୋଗ କର। ଏହିଭଳିଆ ସଂଯୋଗ କରିବା ଦ୍ୱାରା କ'ଣ ଏଇଭଳିଆ 2.4 ଦ୍ୱାରା ଆମେ ସଂଯୋଗ କରିବା ଦ୍ୱାରା କ'ଣ ହେଉଛି କିଛି ଗାଢ଼ ସଲଫ୍ୟୁରିକ୍ ଏସିଡ଼ର ପରୀକ୍ଷା ନଳୀରେ ମିଶାଅ। ତା'ଦେହରେ କିଛି ଗାଢ଼ ସଲଫ୍ୟୁରିକ୍ ଏସିଡ଼ ମିଶାଇବା କ'ଣ ଦେଖୁଛ କିଛି ଗ୍ୟାସ୍ ନିର୍ଗମ ନଳୀ ବାଟେ ବାହାରି ଆସୁଛି କି ନିର୍ଗତ ହୋଇଥିବା ଗ୍ୟାସ୍କୁ କ୍ରମାନ୍ୱୟରେ ଶୁଖିଲା ଓ ଆର୍ଦ୍ର ନୀଳ ଲିଟମସ୍ କାଗଜରେ ପରୀକ୍ଷା କର। କ'ଣ ଘଟୁଛି ଦେଖିବା ହେଲା। ଏଇଠି ଦେଖ ଗୋଟେ ନିଆଯାଇଛି ଗାଢ଼ ସଲଫ୍ୟୁରିକ୍ ଏସିଡ଼ ଏଥିରେ ନିଆଯାଇଛି କୋନିକାଲ୍ ଫ୍ଲାସ୍କରେ ପରୀକ୍ଷା ନଳୀ ଭିତରେ ସୋଡ଼ିୟମ କ୍ଲୋରାଇଡ଼୍ ନିଆଯାଇଛି। ପୁଣି ସେଇଭଳିଆ ଏଠି ନିଆଯାଇଛି ସୋଡ଼ିୟମ କ୍ଲୋରାଇଡ଼୍ର ପୂର୍ଣ୍ଣ ଥିବା ଗାଢ଼ ଟ୍ୟୁବ୍ ଗୋଟେ ନିଆଯାଇଛି। ଆଉ ଏଥିରେ ଲିଟମସ୍ ଏଇପଟେ ରହୁଛି, ନିର୍ଗତ ନଳୀ ଏଇପଟେ ବାହାରୁଛି, କର୍କ ଗୋଟେ ଲଗା ହେଇଛି ପରୀକ୍ଷା ନଳୀ। ଠିକ୍ ଅଛି। ତ ଏଠୁ ଆମେ କ'ଣ ଦେଖିବା ଏଥିରୁ ଆମେ ଦେଖିବା ଯେତେବେଳେ ପରୀକ୍ଷା ଭିତରେ ଜଳ ଅଛି, ଜଳ ସାଙ୍ଗରେ HCl ମିଶିଲା, ତାହେଲେ କ'ଣ ଦେଲା ହାଇଡ୍ରୋଜେନ୍ ଆୟନ ଦେଲା। ଆଉ କିନ୍ତୁ ଜଳ ଅନୁପସ୍ଥିତିରେ HCl ଅଣୁରୁ H+ ଆୟନ ଅଲଗା ହୋଇପାରେ ନାହିଁ। ମାନେ କ'ଣ ଜାଣିଲେ, ତାହେଲେ ଜଳ ଥିଲେ ହିଁ HClରୁ H ବାହାରି ପାରିବ, ବିନା ଜଳରେ ହେଇପାରିବ ନାହିଁ। ତ ଏଇ ଯେମିତି HCl ଏଇଠି ଦେଇଛି, HCl ସାଙ୍ଗରେ ଜଳ ମିଶାଇଲେ ତ ବାହାରିଲା କ'ଣ H3O+ + Cl- ହେଲା। ଇଏ ବି ଆୟନ ଗୋଟେ ହେଲା। ତା'ର ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ ହେଲା। ହାଇଡ୍ରୋଜେନ୍ଟା ସ୍ୱତନ୍ତ୍ର ଭାବରେ H+ଟା ରହିପାରେ ନାହିଁ। ତେଣୁ ସିଏ କ'ଣ କରେ ନା ଜଳ ଅଣୁ ସହିତ ମିଳିତ ରହିଥାଏ। ତେଣୁ ଏଠି କ'ଣ ହେଇଗଲା H3O+ ହେଇଗଲା। ଆମେ କହୁଥିଲେ କ'ଣ ଯେତେବେଳେ ଏଇ ଏସିଡ଼୍ଟା ଜଳରେ ମିଶୁଛି, HClଟା ଜଳରେ ମିଶୁଛି H+ ହେବା କଥା, କିନ୍ତୁ H3O+ କାହିଁକି ହେଲା? କାରଣ ଆମେ ଯେତେବେଳେ HClଟାକୁ ପାଣିରେ ମିଶାଇଲେ ତ ଖାଲି Hଟା ତ ରହିବନି, ହାଇଡ୍ରୋଜେନ୍ କେବେ ସ୍ୱତନ୍ତ୍ର ଭାବେ ରହେ ନା, ସେ ଆଉ କାହା ସାଙ୍ଗରେ ମିଶିକି ରହେ। ଏମିତି ଆଗକୁ ଆମେ ପଢ଼ିବା ମିଥେନ୍ ସାଙ୍ଗରେ କ'ଣ ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ରେ କାର୍ବନ୍ ଅଛି। ତ ହାଇଡ୍ରୋଜେନ୍ ସ୍ୱତନ୍ତ୍ର କେବେ ରହିପାରିବନି, ସେ ଜଣଙ୍କ ସାଙ୍ଗରେ ବଣ୍ଡ କରିବ। କାହିଁକି କରିବ? କାରଣ ହାଇଡ୍ରୋଜେନ୍ ବାଲାନ୍ସ ଇଲେକ୍ଟ୍ରନରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ବୁଝିଗଲା। ସିଏ ତାହେଲେ ସ୍ୱତନ୍ତ୍ର ରହିପାରିବ ନାହିଁ, ସିଏ ଜଣଙ୍କ ସାଙ୍ଗରେ ମିଶିକି ରହିବ। ମାନେ ସେ ସବୁ ଆଗକୁ ଆମେ ପଢ଼ିବା ପିରିୟଡ଼ିକ୍ ଟେବୁଲରେ ହେଲା, ପର୍ଯ୍ୟାପ୍ତ ସାରଣୀରେ ପଢ଼ିବା କି କୌଣସି ମେଟାଲ କୌଣସି ଧାତୁ ଏକା ରହିବାକୁ ଚାହେଁ ନାହିଁ, ସେ କାହା ସାଙ୍ଗରେ ମିଶିକି ରହିବାକୁ ଚାହେଁ। ତ ସେଇ କାରଣରୁ H+ ସାଙ୍ଗରେ H2O ମିଶିଗଲା, ଯାହାଫଳରେ କି H3O+ ହେଇଗଲା। ଆଉ ରହିଲା କ'ଣ Cl- ବାହାରିଗଲା। ତ ସେଇଭଳିଆ ଏଇଠି ଦେଇଛି ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବେ ରହିପାରିବନି। ତେଣୁ କ'ଣ କରେ ଜଳ ଅଣୁ ସାଙ୍ଗରେ ମିଶିଗଲା ପରେ ହାଇଡ୍ରୋଜେନ୍ ଆୟନରୁ ସର୍ବଦା H+ କିମ୍ବା ହାଇଡ୍ରୋନିୟମ୍ ଆୟନ ଭାବରେ ଦର୍ଶାଯାଇଥାଏ। ଯାହାଫଳରେ କି H+ + H2O ମିଶିକି କ'ଣ ହେଇଗଲା H3O+ ହେଇଗଲା। ଆଉ ଅମ୍ଳ ଗୁଡ଼ିକ ଜଳରେ H3O+ ଦେଇଥାନ୍ତି, H+ ଆୟନ ପ୍ରଦାନ କରନ୍ତି ହେଲା। H+ ଆୟନ ପ୍ରଦାନ କରନ୍ତି, କିନ୍ତୁ ଆମେ H+ ଆୟନ କହିପାରିବା ବା କହିପାରିବା H3O+ ଆୟନ ବି କହିପାରିବା। ଠିକ୍ ଅଛି, ସେମିତି କିଛି ନାହିଁ। ତ ସେଇଭଳିଆ ଯଦି କ୍ଷାରକକୁ ଆମେ ମିଶାଇବା, କ୍ଷାରକ ଅଛି NaOH, ତାକୁ ଯଦି ଜଳ ସାଙ୍ଗରେ ମିଶାଇବା H+ OH- ଦେବ ହେଲା। OH- ଦେଲା ତ ଆମେ ଜାଣିଲେ ଏଇଟା କ୍ଷାରକ। KOH ତାକୁ ଯଦି ଆମେ ଜଳରେ ମିଶାଇବା ତାର କ'ଣ କରିବା K++ OH- ହେଲା। ତ ସେଇଭଳିଆ ଯଦି ଆମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇଗଲେ, ଠିକ୍ ଅଛି, ତା ସାଙ୍ଗରେ H2କୁ ମିଶାଇଲେ ତ CF2+ + 2OH- ହେଇଗଲା। ତ ଏଇଭଳିଆ ଆକାର ସବୁ ଜିନିଷ ହୁଏ ଜଳର ସଂସ୍ପର୍ଶରେ। କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ଼୍ ଦିଅନ୍ତି, ଯେଉଁଟାକି OH- ଦିଅନ୍ତି, OH- ଆୟନ ଦିଅନ୍ତି ହେଲା। ତ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଯେଉଁ କ୍ଷାରକ ଗୁଡ଼ିକ କ୍ଷାରକ ଜଳରେ ମିଶିଗଲା,
Na+ ଆଉ OH- ଦେଉଛି। ତ ଏଇଟା ଜଳରେ ମିଶିଗଲା ମାନେ ଯେଉଁଟା ଜଳରେ ମିଶିଗଲା ସେଇଟା ହେଇଗଲା ଆଲକାଲି ହେଲା। କ୍ଷାର କହିଲେ ତାକୁ ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ନୁହନ୍ତି। କ୍ଷାର ଓ ଆଲକାଲି ହେଉଛି ଏକ କ୍ଷାରକ ଯାହାକି କ୍ଷାର ବା ଆଲକାଲି ଗୋଟେ କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ ହୋଇଥାଏ। ସବୁ ଆଲକାଲି ମାନେ ସବୁ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। ଯେଉଁ ଯେତେକ କ୍ଷାରକ ଜଳରେ ଦ୍ରବୀଭୂତ ହୁଅନ୍ତି ତାକୁ ଆମେ କହନ୍ତି ଆଲକାଲି କହନ୍ତି ହେଲା। ଏଇ ଜିନିଷଟାକୁ ମନେ ରଖିବ। ଆଉ ଏଠି ଗୋଟେ ଦେଇଛି ସେଇଭଳିଆ କଥା। ବର୍ତ୍ତମାନ ଆମେ ଜାଣିଲୁ ଯେ ଅମ୍ଳ ଗୁଡ଼ିକ ଜଳରେ H+ ଆୟନ ଦେଇଥାନ୍ତି, କ୍ଷାରକ ଗୁଡ଼ିକ OH- ସୃଷ୍ଟି କରିଥାନ୍ତି, ଯେଉଁଟା ତୁମକୁ ଆଗରୁ କହିଦେଇଛି। ଆଉ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ନିମ୍ନରେ ଲେଖା ହେଇଛି। ପ୍ରଶମନୀକରଣ କାହାକୁ କହିବା? ପ୍ରଶମନୀକରଣ କାହାକୁ କହିବା? ଅମ୍ଳ କ୍ଷାରକ ମିଶିକି ଲବଣ ଆଉ ଜଳ ସୃଷ୍ଟି କରିବାକୁ ଆମେ ପ୍ରଶମନୀକରଣ କହନ୍ତି। ତ ଏଇଟା ଦେଇଛି ଅମ୍ଳ ଆଉ କ୍ଷାରକ ମିଶିଲା, ଜଳ ଲବଣ ଆଉ ଜଳ ଦେଲା, ତାକୁ ଆମେ କହିଲା ପ୍ରଶମନୀକରଣ। ଅମ୍ଳ କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତି ମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଗରୁ ପଢ଼ିଛନ୍ତି ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ ତାକୁ ଆମେ କହନ୍ତି ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ସେଭଳିଆ ଅମ୍ଳ କ୍ଷାରକ ଦୁଇଟାଙ୍କ ଜଳରେ ଦ୍ରବୀଭୂତ ଯେତେବେଳେ ହେଲା ତା ଦେହରୁ ବାହାରିଲା କ'ଣ? ତାପ ବାହାରିଲା ହେଲା। ତ ଏଇଟାକୁ ଆମେ କହିଲେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଗାଢ଼ ନାଇଟ୍ରିକ୍ ଏସିଡ଼୍ ବା ଗାଢ଼ ସଲଫ୍ୟୁରିକ୍ ଏସିଡ଼୍କୁ ଜଳରେ ମିଶାଇବା ବେଳେ ସାବଧାନତା ଅବଲମ୍ବନ କରିବା। କାହିଁକିନା ଗାଢ଼ ଯେଉଁ ନାଇଟ୍ରିକ୍ ଏସିଡ଼୍ ଅଛି ଏଇଟା ଗାଢ଼ ଅଛି ହେଲା। ତ ତେଣୁ ହାତରେ ପଡ଼ିଲେ ପୋଡ଼ିଯିବାର ସମ୍ଭାବନା ଅଛି, ସେଇ ଯୋଗୁଁ ସେ କହିଛି। ଆଉ ଯେତେବେଳେ ଆମେ ଜଳରେ ପୁଣି ଦ୍ୱିତୀୟ ଜିନିଷ, ଯେତେବେଳେ ଆମେ ଜଳରେ ଢାଳିବା ସିଏ କ'ଣ ଦେବ? ଜଳରେ ସଂସ୍ପର୍ଶରେ ଆସିଲେ ତାପ ଉତ୍ପାଦୀ ପ୍ରତିକ୍ରିୟା ତାପ ଉତ୍ପନ୍ନ ହେବ ହେଲା। ତ ଏଇ କାରଣରୁ ଆମେ କ'ଣ କରିବା ନା ଧୀରେ ଧୀରେ ଢାଳିବା, ଧୀରେ ଧୀରେ ମିଶାଇବା। ଅମ୍ଳ ଆଉ କ୍ଷାରକରେ ଯେତେବେଳେ ଆମେ ଜଳ ମିଶାଉଛନ୍ତି ତା'ର ଆୟତନର ଗାଢ଼ତା କ'ଣ ହେଇଯାଏ ନା କମିଯାଏ ହେଲା। କ୍ଷାର ଯେତିକି ଥାଏ ପାଣି ଆମେ ଯେତେବେଳେ ମିଶାଇବା, ଜଳ ମିଶାଇବା, ସିଏ କ'ଣ ହେଇଯିବ? ତା'ର ଆୟତନଟା କ୍ଷାର ଯେତିକି ଅଛି କମିଯିବ, ଅମ୍ଳ ଯେତିକି ଥିବ ସିଏ କମିଯିବ। ତ ସେଇ କଥା ଦେଇଛି ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ OH- ଆୟନ ଗୁଡ଼ିକର ଗାଢ଼ତା କ'ଣ ହେଇଯାଏ ନା କମିଯାଏ। ଠିକ୍ ଅଛି। ତ ଏହିପରି ପ୍ରକ୍ରିୟାକୁ ଆମେ କହନ୍ତି ଲଘୁକରଣ କହନ୍ତି, ଡାଇଲ୍ୟୁସନ୍ କହନ୍ତି ହେଲା। ପାଣି ମିଶାଉଛନ୍ତି ତ ସେଇଟାକୁ ଆମେ କହନ୍ତି ଲଘୁକରଣ ହେଲା। ଠିକ୍ ଅଛି। ଗାଢ଼ ଅମ୍ଳ ଅଛି, ପାଣି ମିଶାଇଲେ କ'ଣ ହେଇଯାଉଛି ନା ତା ଦେହରେ ଲଘୁକରଣ ହେଉଛି। ଅମ୍ଳ ବା କ୍ଷାରକ ଲଘୁକୃତ ହେଲା ବୋଲି କୁହାଯାଏ। ତାହେଲେ ଅମ୍ଳ କ୍ଷାରକ କ'ଣ ହେଇଗଲେ? ଲଘୁକୃତ ହେଲେ। କେମିତି ହେଲେ? ପାଣି ସଂସ୍ପର୍ଶରେ ଆସିଲେ। ଠିକ୍ ଅଛି। ଆଜିର ଭିଡ଼ିଓ ଏତିକି ଥାଉ ହେଲା। ନେକ୍ସଟ କ୍ଲାସ୍ରେ ଆଉ ରେଷ୍ଟ ପଡ଼ିବା, pH ବିଷୟରେ ପଡ଼ିବା। pH କ'ଣ ହେଲା, pH ଆୟନ ବିଷୟରେ ପଡ଼ିବା, କେତେ କ'ଣ ଗାଢ଼ତା ରୁହେ, pHର ଫୁଲ୍ ଫର୍ମ କ'ଣ, ପୋଟେନ୍ସ କହନ୍ତି ତା ବିଷୟରେ ପଡ଼ିବା ହେଲା। ତ ଆଜିର ଭିଡ଼ିଓ ଏତିକି ଥାଉ। ଆଉ ଏଇ ଭିଡ଼ିଓ ଆପଣଙ୍କ ସାଙ୍ଗମାନଙ୍କ ଦଶମରେ ପଢ଼ୁଥିବା ସାଙ୍ଗମାନଙ୍କ ପାଖକୁ ସେୟାର କର, ଆଉ ଭିଡ଼ିଓକୁ ଲାଇକ୍ କର, ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଠିକ୍ ଅଛି। ଥ୍ୟାଙ୍କ ୟୁ।